ସନ୍ତୋଷ ଜେନା ଆମ ରିପୋର୍ଟର ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଯୋଡ଼େଇଛନ୍ତି। ସନ୍ତୋଷ, ବିଲ୍ ପାଇଁ ପୁରା ଘଟଣା ଘଟିଥିଲା, କ'ଣ ଆସୁଛି ବାବଦରେ ଅପଡେଟ୍? ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ଏଯାବତ୍ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ତା'ର ହେପାଜତକୁ ଆଣିଛି, ପୂର୍ବରୁ ଦୁଇ ଜଣ ଏବଂ ପୂର୍ବରୁ ଅର୍ଥାତ୍ ଗତକାଲି ଆପଣ ଜାଣିଥିବେ ଦୁଇ ଜଣ ଫୁଲବାଣୀରେ ମଧ୍ୟ ସରେଣ୍ଡର କରିଥିଲେ, ଅର୍ଥାତ୍ ଆତ୍ମସମର୍ପଣ କରିଥିଲେ ଏବଂ ଏ ଚାରି ଜଣଙ୍କୁ ଯେତେବେଳେ ପଚରାଉଚରା କରାଗଲା, ବର୍ତ୍ତମାନ ପୋଲିସ ଗୋଟିଏ ପରେ ଗୋଟିଏ କଥା ଜାଣିବାକୁ ପାଉଛି ଏବଂ ଗୋଟିଏ ପରେ ଗୋଟିଏ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାକୁ ନେଇ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, କୁହାଯାଉଛି ହୋଟେଲରେ ଯେତେବେଳେ ସେମାନେ ବାର ଯେତେବେଳେ ଯେଉଁ ସାଉଥ୍ ସିଟି ହୋଟେଲ ଅଛି ସେଠି ଯେଉଁ ବାର ଅଛି ସେଠି ଯେତେବେଳେ ବସିଥିଲେ ସେମାନେ ଖାଇବା ପିଇବା ହୋଇଥିଲା ଏବଂ ୟା ଭିତରେ 35,000 ଟଙ୍କା ବିଲ୍ ରହିଥିଲା ଏବଂ 35,000 ଟଙ୍କା ମନୀଷ ଅନୁରାଗଙ୍କୁ ଦେବା ପାଇଁ କହିଥିଲେ ଏବଂ ଯେଉଁ ବନ୍ଧୁମାନେ ତାଙ୍କ ସହିତ ଥିଲେ ସେଠାରେ ହଠାତ୍ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ମାଡ଼ଗୋଡ଼ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ବାର୍ କର୍ମଚାରୀମାନେ ମନୀଷ ଅନୁରାଗଙ୍କ ମୋବାଇଲକୁ ବନ୍ଧା ରଖିଥିଲେ ଏବଂ ମନୀଷ ଅନୁରାଗ ପରେ ପରେ ଘରକୁ ମଧ୍ୟ ଫୋନ୍ କରି ଟଙ୍କା ମାଗିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୋବାଇଲ ବନ୍ଧା ରଖିବା ଘଟଣା ମନୀଷ ଅନୁରାଗକୁ ବାଧିଥିଲା ଏବଂ ଯେଉଁଥିପାଇଁ ସେ ବାହାରକୁ ଚାଲି ଚାଲି ଯାଉଥିଲେ, ଯାହାର CCTV ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେହି ସମୟରେ ସାଙ୍ଗମାନେ ମଧ୍ୟ ବାହାରେ ଥିଲେ ଏବଂ କୁହାଯାଉଛି ଯେ ବାହାରକୁ ଏକା ଚାଲି ଚାଲି ଯିବା ପରେ କିଛି ବୋଧହୁଏ ଘଟଣା ଘଟିଥାଇପାରେ, ଯେଉଁଥିପାଇଁ କି ସେହି ଘଟଣା ହିଁ ମନୀଷ ଅନୁରାଗଙ୍କ ମୃତ୍ୟୁ ପଛର କାରଣ ହୋଇଥାଇପାରେ। ଏବଂ ଏହା ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବାର୍ ଭିତରେ ସାମାନ୍ୟତମ ପାଟିତୁଣ୍ଡ ହୋଇଥିବା କଥା ଏକଥା ପୁରା ସ୍ପଷ୍ଟ ଏବଂ ଏ ପାଟିତୁଣ୍ଡ ତା ପୁଣି ବିଲ୍କୁ ନେଇକି ଏବଂ ସେମାନେ ଯେତେବେଳେ ସମସ୍ତେ ମୌଜ ମଜଲିସ୍ କରିଛନ୍ତି, ଖାଇବା ପିଇବା ହୋଇଛି ଏବଂ ତାପରେ ବାର୍ ପକ୍ଷରୁ 35,000 ଟଙ୍କାର ବିଲ୍ ଧରି ଦିଆଯାଇଛି ଏବଂ ଏ 35,000 ଟଙ୍କା ବିଲ୍ କିଏ ଦେବ ଏଥି ନେଇ ତାଙ୍କ ଭିତରେ ଯୁକ୍ତିତର୍କ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ଶେଷରେ ମନୀଷ ଅନୁରାଗଙ୍କୁ ଦେବା ପାଇଁ କୁହାଯାଇଥିଲା ଏବଂ ବାର୍ କର୍ମଚାରୀମାନେ ମନୀଷ ଅନୁରାଗଙ୍କ ମୋବାଇଲକୁ ବନ୍ଧକ ରଖିଥିଲେ ଏବଂ ଟଙ୍କା ଦେଲେ ମନୀଷ ମୋବାଇଲ ନେବେ ବୋଲି ରୋକଠୋକ କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷ ତାଙ୍କ ପରିବାର ଲୋକଙ୍କୁ ଅର୍ଥାତ୍ ଘର ଲୋକଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ ଏବଂ ଯେଉଁ କଥା ଏହା ପୂର୍ବରୁ ମଧ୍ୟ ତାଙ୍କ ପରିବାର ଲୋକ କହିସାରିଛନ୍ତି ଏବଂ ଟଙ୍କା ମାଗି ଦେଇସାରିବା ପରେ ମୋବାଇଲ ନେଇ ଯେତେବେଳେ ସେ ଚାଲି ଚାଲି ଗଲେ ବାହାରକୁ ସେତେବେଳେ ତାଙ୍କ ସହିତ କେହି ସାଙ୍ଗ ନଥିଲେ ଏବଂ ଆଗରେ ଗାଡ଼ିରେ ତାଙ୍କ ସହିତ ତାଙ୍କ ସାଙ୍ଗମାନେ ଥିଲେ ଏବଂ କୁହାଯାଉଛି ଯେ ସେ ସାଙ୍ଗମାନେ ତାପରେ ଯେତେବେଳେ ସେ ଯାଇଥିବେ ହୁଏତ ପାଟିତୁଣ୍ଡ ହୋଇଥାଇପାରେ, ଟଙ୍କା ଇଏ କାହିଁକି ଦେଲେ ଏବଂ ବକେୟା ଟଙ୍କା ଅନ୍ୟମାନେ କାହିଁକି ନଦେଲେ ଏଥିପାଇଁ ଯୁକ୍ତତର୍କ ହୋଇଥାଇପାରେ ଏବଂ ତାପରେ ହିଁ ଯେଉଁ ଘଟଣା ଘଟିଛି ସେହି ଘଟଣା ହିଁ ମନୀଷ ଅନୁରାଗଙ୍କ ମୃତ୍ୟୁର କାରଣ ଏବଂ ଚାରି ଜଣ ବର୍ତ୍ତମାନ ସମୟରେ ସ୍ପେଶାଲ ସ୍କ୍ୱାଡ଼ ପାଖରେ ଅଛନ୍ତି, କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ଼ ସହିତ ଅନ୍ୟ ଥାନାର ଟିମ୍ ଯେଉଁମାନେ ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରୁଛନ୍ତି। ଆମେ ମଧ୍ୟ ସ୍ପେଶାଲ ସ୍କ୍ୱାଡ଼ ସାମ୍ନାରେ ଅଛୁ ଏବଂ ଖୁବ୍ ଶୀଘ୍ର ମନୀଷ ଅନୁରାଗଙ୍କ ମୃତ୍ୟୁକୁ ନେଇ ଯାହା ଯାହା ସତ ଘଟଣା ଅଛି ପୋଲିସ ପରଦା ଖଟେଇବ, କାହିଁକିନା ଯେଉଁ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି ସେମାନେ ସ୍ପଷ୍ଟ ଭାବରେ ସେଦିନ କାଳର ରାତି କଥା କହିସାରିଛନ୍ତି, କିଭଳି ଭାବରେ ଭୋରୁ ଭୋରୁ ପ୍ରକୃତରେ 3:29 ଯେତେବେଳେ ଚାଲି ଚାଲି ଯାଉଛନ୍ତି ତାପରେ କେତେ ସମୟ ପରେ ତାଙ୍କର ମୃତ୍ୟୁ ହେଲା ଏବଂ ଆଜି ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ରିପୋର୍ଟ ମଧ୍ୟ ଆଜି ପୋଲିସ ହାତକୁ ଆସିପାରେ, ଯେଉଁଥିରେ ପୋଲିସ ଗୋଟିଏ ଶେଷ ନିଷ୍କର୍ଷରେ ପହଞ୍ଚିପାରିବ ଯେ ପ୍ରକୃତରେ ଅନୁରାଗଙ୍କ ମୃତ୍ୟୁ ଘଟଣା ହତ୍ୟା ନା ଦୁର୍ଘଟଣା ନା ଆଉ କିଛି ଅଲଗା ଘଟଣା ଘଟିଥାଇପାରେ ଯେଉଁଥିପାଇଁ କି ମନୀଷଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ରିପୋର୍ଟର ଏ ବାବଦରେ ଆମକୁ ଯାହା ସୂଚନା ଦେଉଥିଲେ ଯେ ରାଜଧାନୀରେ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ବିଲ୍ ପାଇଁ ବିବାଦ ହୋଇଥିଲା, 35,000 ଟଙ୍କା ହୋଟେଲ ବିଲ୍ ପାଇଁ ସାଙ୍ଗମାନଙ୍କ ସହ ଏହି ବଚସା ହୋଇଥିଲା ଏବଂ ଘରୁ ଟଙ୍କା ଆଣି ମନୀଷ ଏକା ବିଲ୍ ଦେଇଥିବା ମଧ୍ୟ ପୋଲିସ ସୂଚନା ଦେଇଛି।